ମୁଁ ବେଶୀ ଦୂରକୁ ଯିବିନି ଲୋ ବୋ, ମୁଁ ସତ କହୁଛି, ମୁଁ ଖାଲି ମେଲଣ ପଡ଼ିଆରେ ସାଙ୍ଗମାନଙ୍କ ସହିତ ଖେଳିକି ପଳେଇ ଆସିବି, ଛାଡ଼ ମୋତେ। ନାଇଁ ତତେ ମନା କଲି ଟି, ଥରେ କହିଲେ ବୁଝା ପଡ଼ୁନି। ହଁ ଲୋ ବୋ, ଏଇନା ତିନିଟା ହେଇଛି, ମୁଁ ଚାରିଟା ସୁଦ୍ଧା ପଳେଇ ଆସିବି, ସତ କହୁଛି, ବେଶୀ ସମୟ ପର୍ଯ୍ୟନ୍ତ ରହିବିନି, ମୋତେ ଯିବାକୁ ଦେଇନା। ନାଇଁ ନାଇଁ ତତେ ଥରେ ମନା କଲେ ଶୁଭାଉନି। ହଁ ହେଲା ହେଲା, ଛୁଆଟାକୁ ମନା କରି କାହିଁ କନ୍ଦଉଛୁ ମିନା କେପା। ଆଲୋ କେତନି ତୁ। ହ୍ୟାଲୋ ପା, ତୋ ପାଖକୁ ଟିକେ କଖାରୁ ନେଇକି ଆସିଥିଲି। ବୋଉ ଦେ ମୋତେ ଛାଡ଼େ, ମୁଁ ଯିବି ହେରି। ଆଲୋ ମିନତି ଅପା, ଛାଡ଼ି ଦଉନୁ ଲୋ ତୋ ପୁଅକୁ। ହଁ ତୋ ପୁଅଟା କେତେ ଗୁଣ୍ଡାଲିଆ ପୁଣ୍ଡୁଘା ଭଳିଆ ହେଇଛି, ତାକୁ ଏମିତିରେ କ'ଣ ଦଉଛୁ, ତା ମୁହଁଟା ଦେଖିଲୁ କେଡ଼େ ବଡ଼ ଫୁଲିକି ପୁରା ଲାଲ ପଡ଼ିଗଲାଣି। ଆଲୋ ତୁ ଜାଣିନୁ ଲୋ, ଏ ଟୁକା ଖଣ୍ଡକ କମ୍ ନୁହଁ, ଏ ଦେଖୁଛୁ ସିନା ପୁଣ୍ଡୁଘା ଭଳିଆ ହେଇଛି, ହେଲେ ମେଞ୍ଚଡ଼ ଖଣ୍ଡକ ଭାରି ଜଣେ, ତିନିଟାରେ ଡେଲି ବାହାରି ପଳେଇ ଯାଉଛି ସାଙ୍ଗମାନଙ୍କ ସାଥିରେ ଖେଳିବ ବୋଲି, ଆସିବ ପାଞ୍ଚଟା ଛଅଟାରେ। ଛାଡ଼ି ଦଉନୁ ଲୋ, ଏଇ ବୟସରେ ଛୁଆମାନେ ଖେଳିବେନି, ଆପଣ ଆମେ ଖେଳିବା କି ଲୋ। ହଁ ବୋଉ ଏବେ ମୋତେ ଛାଡ଼େ, ମୁଁ ପଳେଇ ଆସିବି ପାଞ୍ଚଟାରେ, ସତ କହୁଛି। ସତ କହୁଛୁ, ପାଞ୍ଚଟାରେ ପଳେଇ ଆସିବୁ ଟି। ହଁ ଲୋ ପଳେଇ ଆସିବି, ନ ଆସିବି ଯଦି ଆଜି ମୋତେ କୁକୁଡ଼ା ବନେଇ ଦେବୁ ହେଲା, ମୁଁ ଯାଉଛି ଏବେ ଖେଳିବା ପାଇଁ। ମୁଁ ସତରେ କୁକୁଡ଼ା ବନେଇ ଦେବି ତତେ, ଛାଡ଼ିବିନି। ହଁ ହଁ ବନେଇ ଦେବୁ ବନେଇ ଦେବୁ, ଏବେ ମୁଁ ଯାଉଛି ଖେଳିବା ପାଇଁ, ଟାଟା, ବେଗି ପଳେଇ ଆସିବୁ ଧନ। ତମେ ଅପା କାହିଁ ଛୁଛାଟାରେ ଡରୁଛ କହିଲ, ପଳେଇ ଆସିବନି ସେ। ହଁ କେତେ ପିଲା ପୁଣି ଯାଉଛନ୍ତି ନା ନାଇଁ ମେଳଣ ପଡ଼ିଆରେ ଖେଳିବାକୁ। ଆଲୋ ମୁଁ ତା ପାଇଁ ଡରୁନି ଲୋ। ହଉ ମୁଁ ସେ ଛୁଆମାନଙ୍କ ପାଇଁ ଡରୁଛି, ଏ ବିଛୁଆ ଦିଟାକୁ ଜମା ଜାଣିନୁ, ମୋ ପୁଅ ହେଲେ କ'ଣ ହେଲା, ଭାରି ଜଣେ ପ୍ରବଳ ଦୁଷ୍ଟ, ସେ ଖେଳିବା ପାଇଁ କ'ଣ ଯାଏ ନା କ'ଣ, ଆ ଯିବ ବା ଗାଁରେ ଯେତିକି ପିଲାଗୁଡ଼ା ଖେଳୁଥିବାରି ସମସ୍ତଙ୍କୁ ପିଟି ପାଟିକି ଆସିକି ଘରେ ଗଳିବ। ତାହେଲେ ତମ ପୁଅକୁ ଦେଖିଲେ ଜଣାପଡ଼ୁନି ସେ ବିଛୁଆତି ଅଛି ବୋଲିକା। ହଉ ହଉ ଛାଡ଼ ଛାଡ଼, ସେ ତ ଗଲାଣି ହାରି ଆଉ। ଆଚ୍ଛା ମୋତେ ଗୋଟେ କଥା କହିଲୁ, ତୋର ତ କାଇଁ ଏବେ ଦେଖା ଯା ନଥିଲା, ତୁ କୁଆଡ଼େ ଯାଇଥିଲୁ କିଲୋ। ହ୍ୟାଲୋ ଅପା, ମୁଁ କ'ଣ ଥିଲି କିଲୋ। ଆଉ ମୁଁ ମୋ ବାପା ଘରକୁ ଯାଇଥିଲି, ମୁଁ 10-15 ଦିନ ଯାଇକି ମୋ ବାପା ଘରେ ରହିକି ଆସିଲି ଲୋ। ହଁ ସେଇଥିପାଇଁ ମୁଁ କହୁଥିଲି, କାହିଁ କେତେନିର ଦେଖା ଯା ନାହିଁ, କୁଆଡ଼େ ଯାଇଛି। ତାହେଲେ ତୁ ତୋ ବାପା ଘରକୁ ଯାଇଥିଲୁ। ଯାଇଥିଲି ବୋଲି ମୋ ବାପା ଘରକୁ, ମୁଁ କଖାରୁ ଆଉ ଚୁଡ଼ା ମୁଢ଼ି କେତେ କ'ଣ ନେଇକି ଆସିଛି, ମୋ ବୋଉ ଦେଇଦେଇଥିଲା ତ 5-6ଟା କଖାରୁ, ଆଉ ସେଇଥିରୁ ଭାବିଲି ଯାଉଛି ମିନତି ବାପା ଘରେ ଗୋଟେ ଦେଇଦେଇକି ପଳେଇ ଆସିବି, ଆଉ ଗୋଟେ ସେ ରଙ୍ଗ ଘରେ ଦେଇଦେଇକି ଆସିବି, ଏମିତି କରିକି ବାଣ୍ଟିଦେବି କଖାରୁ ଗୁଡ଼ାକୁ ଆଉ। ଆଲୋ ହଁ ଲୋ, କେତେ ବଡ଼ କଖାରୁଟେ ହେଇଛି। ହଉ ନିଅ ନିଅ, ଧର ଧର କଖାରୁଟା ଧର। ମଲା ମଲା, ଏ କଖାରୁଟା କେତେ ଓଜନ କିଲୋ। ହଁ ହଁ ଲୋ ଅପା, ମୋ ବାପା ଘର କଖାରୁଟି, ଆଉ ଓଜନ ହବନି। ତୋ ଭାଗ୍ୟ ବହୁତ ଭଲ ଲୋ। ହଁ ତୁ ମାସକରେ 15 ଥର ପଳଉଛୁ ତୋ ବାପା ଘରକୁ, ହେଲେ ମତେ ଦେଖେ, ମୁଁ ଏତେ ହତଭାଗିନି, ମୁଁ ଟିକେ ଯାଇପାରୁନି ମୋ ବାପା ଘରକୁ। କାହିଁକି ଆଉ ନୋ ଅପା, ତମକୁ କି ମନା କରୁଛି କି। ଆଲୋ ଯିବି କେମିତି କହୁନୁ, ମତେ ସିନା କାମ ଜଞ୍ଜାଳରୁ ମୁକ୍ତି ମିଳିଲେ ସିନା କୁଆଡ଼େ ଯିବି, ମୁଁ ତ କାମ କରି କରି ମୋ ଦିନ ଯାଉଛି, ଆଉ ମୁଁ କେତେବେଳେ ଯିବି ମୋ ବାପା ଘରକୁ। ବା ମଲା, ମୋର କ'ଣ କାମ ନାହିଁ କି, ମୁଁ ପୁଣି ବାହାରିକି ଯାଉଛି ନା ନାହିଁ। ତୋର କି କାମ ବା, ତୋର ଶାଶୁ ଅଛି ନା ଶ୍ୱଶୁର ଅଛି, କେହି ତ ନାହାନ୍ତି, ଆଉ ଏକୁଟିଆକୁ ସେଇଥିପାଇଁ 10 ଥର ଚାଲି ଯାଉଛି ବାପା ଘରକୁ। ଆଉ ମୋର ମୋ ସିନା ଶ୍ୱଶୁର ନାହାନ୍ତି, ହେଲେ ଶାଶୁ କାମ ନୁହଁ ବୁଢ଼ୀ ଖଣ୍ଡକ। ହେଲେ ବୁଢ଼ୀ କ'ଣ କଲା କି ଲପା। ହେଲେ କହନା କହନା, ମୁଁ ଯେତେବେଳେ ମୋ ବାପା ଘରକୁ ବାହାରିବି, ଏ ବୁଢ଼ୀ ଖଣ୍ଡକ କ'ଣ କମ, ଆହା ଠିକ ସମୟରେ ବା କୁଣ୍ଠେଇବ, କହିବ ମୋ ଦେହ ମୁଣ୍ଡ କ'ଣ ହେଇଯାଉଛି, ମୁଁ କେମିତି ବାପା ଘରକୁ ଯିବି କହୁନୁ ତୁ। ହେଲେ ଅପା ବୁଢ଼ୀ କଥା କାହିଁ ଶୁଣୁଛୁ, ସେ କୁଣ୍ଠୁ ତ, ତା ବୋଲି କ'ଣ ତୁ ତୋ ବାପା ଘରକୁ ଯିବୁନି ନା କ'ଣ, ବୁଢ଼ୀ ଯେତେ ଦିନ ବଞ୍ଚିଥିବ। ହେଇଟି ମୋ କଥା ଶୁଣୁଲୁ ଅପା, ତୁ କ'ଣ କରିବୁ କହିଲୁ, ତୋ ବାପା ଘରୁ ଯେତେ ବାହାରିବୁନି କି, ତୋକୁ ହଇତାକୁ ଜଣେଇକି ପଳେଇବୁ, ବୁଢ଼ୀ କାହିଁ ଜଣେଇବୁ କି। ହେ ନାଇଁ ମ, ବୁଢ଼ୀକି ଯଦି ଜଣେଇବିନି, ବୁଢ଼ୀ ମୋ ଛାତି ଉପରେ ଗୋଡ଼ ରଖିଦେଇଥିବ, ବୁଢ଼ୀକି ଚିହ୍ନିନୁ ଲୋ, ଦେଖିଛୁ କି କେମିତି ଖାଇକି ବେଙ୍ଗ ଭଳିଆ ଫୁଲି ଯାଇଛି। ହଁ ଦେଖିଯିବା, ସବୁବେଳେ ବା ଗାଁ ମୁଣ୍ଡରେ ଗଣ୍ଡି ହଲେଇକି ଚାଲୁଥିବ, ଦେଖୁଛୁ ତ, ଆଉ କ'ଣ କହିବି। ହେଇଟି ଅପା, ତୁ ଗୋଟେ କାମ କର। କ'ଣ ବୁଢ଼ୀକି ଯେତେବେଳେ ଜଣେଇବୁନି କି, ଟିକେ ଚଢ଼ିକି ଜଣେଇବୁ ଲୋ, ଯେମିତି ବୁଢ଼ୀ ଡର କମର କରେ ତତେ ହଁ କହିଦେବ। ହଉ ଆଉ। ହଉ ଅପା, ମୁଁ ଯାଉଛି ଏବେ, ମୁଁ ସିଆଡ଼େ ଗଲେ ପୁଣି ରଙ୍ଗ ଘରକୁ ଗୋଟେ କଖାରୁ ନେଇକି ଯିବାକୁ ପଡ଼ିବ। ହଉ ହଉ, ଯା ଯା ବେଗି ବେଗି ଯା। ଅପା ତୋ ବାପା ଘରକୁ ଗଲେ କ'ଣ ନେଇକି ଆସିଲେ ମୋତେ ଦେବୁ ଲୋ। ଏ ହଁ ବା ଦେବି, ତତେ କ'ଣ ମୁଁ ବୁଲିଯିବି, ତୋ ଘରକୁ ଆଗେ ନେଇକି ଦେଇକି ଆସିବି। ହଉ ତାହେଲେ ମୁଁ ଯାଉଛି। ହଁ ହଁ ହଁ, ଯା ଯା। କଖାରୁଟା କେତେ ଓଜନ ହେଇଛି କି ଲୋ, ଗୋଟେ ଗୋଟେ କଖାରୁଟା ନେଇକି ଆସିଛି ତା ବାପା ଘରକୁ ଯାଇକି, ବହୁତ ହେଇଗଲା। ଏବେ ଚାହା ହେଇଯାଉ, ମୋ ବାପା ଘରକୁ ଯିବି ମାନେ ଯିବି, ବୁଢ଼ୀ ଯେତେ କୁଣ୍ଠଉଛୁ କୁଣ୍ଠଉଥାଉ। କେତେ ନେଇକି ସିନା କହିଦେଲି, ମୋ ବାପା ଘରୁ ଯାହା ନେଇକି ଆସିବି ତାକୁ ଦେବି, ମୁଁ ତ ମୋ ବାପା ଘରୁ ଯେତେବେଳେ ଯାଏ ଖାଲି ହାତରେ ଆସେ, କ'ଣଟା ନେଇକି ଆସେ ଯାହାକୁ ଦେବି। ଆଉ ମୋର ତ ଯେଉଁ ଶାଶୁ ଅଛି, ତାକୁ ଯଦି ଏଇନା ମୋ ବାପା ଘର ଯିବା କଥା କହିଦେବି, ସେ ଆଗେ ମୋତେ ତାନା ମାରିବ ବା ବାପା ଘରୁ କ'ଣ ନେଇକି ଆସିବୁ। ସେ ଯାହା ହଉ, ସେ ଯାହା ହଉ, ବଡ଼ି ଚଢ଼ିକି ମିଛ କହିକି ଯିବି ପଛରେ, କିନ୍ତୁ ମୁଁ ମୋ ବାପା ଘରୁ ଯିବି ମାନେ ଯିବି, ମୋ ପୁଅକୁ ଧରିବି, ବାପା ଘରକୁ ଯିବି। ବୋଉ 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 ବା, କ'ଣ ହେଲା କି ଲୋ, ଏତେ କାଇଁ ଚିଲଉଛୁ। ନାଇଁ ମ ଚିଲଉନି, ଡାକୁଥିଲି ଡାକୁଥିଲି କ'ଣ, ଖାଇବା ହେଇଗଲାଣି, ଆସୁନ ଖାଇବ। ଖାଇବା ହେଇଗଲାଣି, ହଉ
ଆଗେ ଟିକେ ଘଷି ଦେ, ତାପରେ ଯିବି ଖାଇବାକୁ। ଏ ବୁଢ଼ୀକୁ ସବୁବେଳେ ଖାଲି ଘଷା ଦରକାର, ଘରେ ପଡ଼ିକି ଖଟିକି ଆସିବି, ଟିକେ ଦୟା ମାୟା ବୋଲି କିଛି ନାହିଁ। ହେଲେ ଘଷୁନୁ ଲ, ଠିଆ ଲୁଖୁଣ୍ଟ ଭଳିଆ। ହଁ ହଁ ହଁ, ଘଷି ଦେଉଛି ଘଷି ଦେଉଛି। ଏତିକି ବେଳେ ସୁଯୋଗ ଅଛି, ଯାଉଛି ବୁଢ଼ୀକୁ କହିବୁ ମୋ ବୋପା ଘରକୁ ଯିବି ବୋଲିକା। ଆଲୋ ଦେହରେ ବଳ ନାଇଁ କିଲୋ, ହଁ ଧୀରେ ଧୀରେ କ'ଣ ଦେଉଛୁ, ଗେମ୍ଫା ମାରିଲା ବେଳକୁ ତ ଭଲ ଗେମ୍ଫା ମାରୁଛୁ, ଟିକେ ଜୋର ଜୋରରେ ଦେବା। ହଁ ହଁ ଦେଉଛି। ଇଚ୍ଛା ହେଉଛି ବୁଢ଼ୀର ଗୋଡ଼ ଘଷୁ ଘଷୁକା ତଣ୍ଟିଟା ଚିପି ଦିଅନ୍ତି କି ଯାଆନ୍ତା ଏକାଥର କାର ପାରିକୁ। ଖାଇ ଖାଇଟା ଯେମିତି ଗୋଡ଼ ହାତ ପୁରା ବଧିରା ହେଇଗଲାଣି, ଯେତେବେଳେ ଦେଖିବ ସେତେବେଳେ ଖାଲି କହିବ ଘଷିଦେନ୍ ଘଷିଦେନ୍। ଆଉ କେତେ ଘଷିବ? ଇଏ ବୋଉ ଶୋଇପଡ଼ିଲ ନା କହୁନ? ନାଇଁ କହୁନୁ। ମୁଁ କ'ଣ କହୁଥିଲି କି, ମୁଁ ମୋ ବୋପା ଘରକୁ ଯାଇଥାନ୍ତି। କହଲା କ'ଣ କହିଲୁ ଲୋପଡ଼ା? ମୁଁ ମୋ ବୋପା ଘରକୁ ଯାଇଥାନ୍ତି। ବୋପା ଘରକୁ? ତୁ ଯଦି ବୋପା ଘରକୁ ଯିବୁ ଘର କାମ କିଏ କରିବ ବା? ହଁ କେମିତି କହିବି? ନାଇଁ ଆଜି କହିଛି ମାନେ ଯାହା ହେଇଛ ଆଜି କହିବି। କିଏ କରିବ କ'ଣ? ତମେ କରିବ? କ'ଣ ହେଲା? ନାଇଁ କ'ଣ ହେଲା, କ'ଣ କହିଲୁ? ମୁଁ କରିବି? ହଁ ମୋର କ'ଣ ବୟସ ହେଉଛି କି ମୁଁ ଖଟୁଥିବି ବସିକି ବୁଢ଼ି ଯାଏ? ମୁଁ ସେ କଥା କହୁନି, କେତେ ଦିନ ହେଲାଣି ମୋ ବୋପା ଘରକୁ ଯାଇନି, ଟିକେ ଯାଇଥାନ୍ତି ବୁଲିବା ପାଇଁ ମୋର ଇଚ୍ଛା ହେଉଛି। ତାତେ ଗୋଟେ ଟିକେ ଦେଇଛୁ ବୋପା ଘରକୁ ଯିବୁ ବୁଲିବା? ବୋପା ଘରକୁ ଯାଇକି କଣ୍ଟା ନେଇଆସୁ, କଣ୍ଟା ନେଇଆସୁ। ହଁ ଯେତେବେଳେ ଦେଖିବ ଠେଙ୍ଗିଣୀମାନଙ୍କ ଭଳିଆ ଢଙ୍ଗ ଡଙ୍ଗ ହେଇକି ଚାଲିଯିବ ବୋପା ଘରକୁ, ଖାଲି ହାତରେ ଚାଲି ଆସିବ ପୁଣି। କେଉଁ ଦିନ ତ ତତେ ମୁଁ ଦେଖିନି ବୋପା ଘରକୁ ଯାଇକି ପୁଳାଇ ପୁଳାଇ ଧରିକି ଚାଲି ଆସୁ। ହଁ ଯେତେବେଳେ ଦେଖିବ ସେତେବେଳେ ଖାଲି ହାତରେ ଦୌଡ଼ିକି ପଳେଇ ଆସିବ। ଆରେ କଥା କହୁଛି କ'ଣ, ମୋ ବୋପା ଘରକୁ ଯାଇନି, ଇଚ୍ଛା ହେଉଛି ବୋପା ଘରକୁ ଯିବା ପାଇଁ। ଆଉ ସେମିତି ବି ମୋ ଦେହ ହାତ ଭଲ ରହୁନି, ଆଉ ମୁଁ ବୁଢ଼ୀ ଗାଳି ଯିବି ଖଟିବା ପାଇଁ। ହଁ କିଛି କିଛି ଯିବା ଦରକାର ନାହିଁ ବୋପା ଘରକୁ। ହଉ ବୋଉ ମନା କରେନି, ଏଥରକ ମୋ ବୋଉ କହିଛି, ଏଥର ମୋ ବୋଉ କହିଛି ଭଲ ମନ୍ଦ ଦେଇକି ପଠେଇବ ବୋଲିକା। ଭଲ ମନ୍ଦ? ଆଲେ କିଏ ଭଲ ମନ୍ଦ ଦେଇକି ପଠେଇବ ବା? ହଁ ଏ ଗଲା ଥରକ ତୁ ଯାଇଥିଲୁ ସେ ଯୋଉ ଧୂସ ଚୁଡ଼ାକୁ ନେଇକି ଆସିଥିଲୁ, ହଁ ଆ ଧୋଇଦେଲା ବେଳକୁ ଖାଲି ଧାନର କୁଟା ଗୁଡ଼ାକୁ ଖାଲି ଭାସୁଥିଲା ଭ୍ରମ ହେଇକି, କଣ୍ଟା ନେଇକି ପଳେଇ ଆଉଛୁ ଯେ ବୋପା ଘରକୁ ଯିବୁ ଗୋଡ଼ ଟେକିଛୁ। ନାଇଁ ଏଥରକ ମୋ ବୋଉ କହିଛି ବା, ଏଥର ମୋ ବୋଉ କହିଛି ଦେଇ ପଠେଇବ। ମୁଁ ଯାଉଛି ଟିକେ ବୁଲିକି ଆସିବି, ପୁଅକୁ ଧରିକି ନେଇକି ଯାଉଛି। ଯିବୁ? ହଉ ଯିବୁ କହୁଛୁ ତ ଆଉ କ'ଣ କହିବି, ଗୋଡ଼ ତ ଟେକିକି ରହିଛୁ। ଓଡ଼ା ମୁଇଁ ଇଏ ତମର ପରିବା ଫରିବା ଚାଷ ହୁଏ ଟି? କ'ଣ କହିବି ବୁଢ଼ୀକୁ, ଆମର ତ ଚାଷବାସ କିଛି ହୁଏନି। ହଁ ହଁ ମାରିକି ପେଲି ଠେଲିକି କହିକି ପଳେଇ ଯାଏ, ବଗ ଥଣ୍ଡ ଭଳିଆ ଅନେଇ କ'ଣ ରହିବା, ତୋତେ ବା କ'ଣ ପଚାରିଲି? ହଁ ବାବୁ ଆମର ଚାଷବାସ ବି ହୁଏ, ତୁମେ ଆସିଲା ବେଳକୁ ପରିବାପତ୍ର ଭଲ ମନ୍ଦ ବି ଧରିକି ଆସିବି। ଖାଲି ପରିବାପତ୍ର ନେଇକି ଆସିବୁ ନା କ'ଣ, ଆଉ କିଛି ତମର ନାଗିଲ? ହଁ ହଁ ଅଛି ନା, ପାଣି କଖାରୁ ଅଛି, ବୋଇତି କଖାରୁ ଅଛି, କେତେ କ'ଣ ଚାଷ ହୁଏ ଲୋ କହିବ ତ ମୁଁ ଚାଉଳ ବସ୍ତାଟେ ବି ନେଇ ଆସିବି। ଚାଉଳ ବସ୍ତା? କାଇଁ ଲକ୍ଷ୍ମୀ କ'ଣ ତମ ଘରେ ଗଳି ଯାଇଛନ୍ତି କି ଲୋ? କାଇଁ କେଉଁ ଦିନ କାଳେ ତୋତେ ବୋଉ କୁହେନି ଚାଉଳ ବସ୍ତାଟେ ଦେବା ପାଇଁ? ହଁ ତୁ ସତ କହୁଛୁ ନା, ବଡ଼ି ଚଡ଼ିକି ମୋ ଆଗରେ କହୁଛୁ ବା? ନାଇଁ ଲୋ ବଡ଼ି ଚଡ଼ିକି କାଇଁ କହିବି, ତୁ ସତ କହୁଛୁ ବା। ହଉ ଆଉ ଆସିଲା ବେଳେ ପାଣି କଖାରୁ ଟିକେ ନେଇ ଆସିଥିବୁ, ଟିକେ ବଢ଼ି ପାରିବା ନା। ହେଲା ତାହେଲେ ଯିବି ତ ବୋଉ। ହଁ ହଁ ଏତେ ଜିନିଷ ଆଣିବୁ ଯେତେବେଳେ ଯିବୁନି, ଯା ମୁଁ କଷ୍ଟ ମଷ୍ଟ କାମ କରିଦେବି। ତାହେଲେ ଆସୁନ ଡିଗେ ବିଗେ ଖାଇଦେବ ତମେ ଆଉ ତମ ପୁଅ, ମୁଁ ବାହାରିକି ପଳେଇବି ପୁଅକୁ ଧରିକି। ହଉ ତୁ ଯା ବଡ଼ାବଡ଼ି କର, ମୁଁ ଯାଉଛି ଯା। ଓହୋ ବୁଢ଼ୀକୁ ବଢ଼ି ଚଢ଼ିକି ମିଛ କହିଦେଇଛି, ଏବେ ମୁଁ ଚାଲିଲି ମୋ ବୋପା ଘରକୁ। ଶୁଣୁ ବାପୁଲେଇ, ଗଲାବେଳେ ତୋ ଘଇତାକୁ ବି ଟିକେ ଜଣେଇଦେଇକି ଯିବୁ ହେଲା। ହଁ ହଁ ତାକୁ ନ ଜଣେଇକି ମୁଁ ଆଉ ଯିବି, ମୁଁ ଜଣେଇଦେବି। ହଉ ତମେ ପଳେଇ ଆସ ଏବେ, ମୁଁ ବଡ଼ାବଡ଼ି କରିଦେଉଛି, ତମେ ଖାଇଦେବ। ହଉ ଯା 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 ଟିକେ ବିକି ଯା। A few moments later. ଆଲୋ ବୋଉ କ'ଣ ପଳେଇ ଆଇଲ, ତମେ ଖାଇବା ହେଇଗଲା କି? ଆପଣ ଖାଇବା ଥାଳି ପାଖରେ ବସିକି ରହିଥାନ୍ତି ନା କ'ଣ? ନାଇଁ ନାଇଁ ଏଡ଼େ ଜଲ୍ଦି ଉଠିକି ପଳେଇ ଆଇଲ ତ, ମୁଁ ଭାବିଲି ବୋଧେ ଖାଇଲନି ପଳେଇ ଆସିଲ ବୋଧେ। ଖାଇଛି ବା ଖାଇଛି, ଯା ଯା ଦେଖେ ସେ ବାପ ପୁଅ ବସିଛନ୍ତି, ତାଙ୍କୁ କ'ଣ ଦରକାର ଦବୁ ଯା। କେଡ଼େ ଜଲ୍ଦି ବୁଢ଼ୀ ଖାଇତେ ଲାଗିଲ, ହଁ ଖାଇବା ପିଇବା ମାମଲାରେ ବୁଢ଼ୀ ପୁରା ଆଗ, ଆଉ ସବୁ ତ ନାଇଁ। ଯା ଯା ମୋ ବାପା ଘରକୁ ଯିବି ନା, ତାଙ୍କୁ ଜଣେଇ ଦେଇକି ମୁଁ ଯିବି ଆରି। ହେଟୁକା ନିଜ ହାତରେ ଖାଉନବେ, ଅନେଇକି ରହିଛୁ। ଏ ମାଲା ସେ କ'ଣ ଖାଇପାରିବ, ତାକୁ ଟିକେ ଖୁଆଇ ଦେଉନା। ହଁ ହଁ ଏ ଭେଣ୍ଡିଆ ଟୋକା ହେଲା ପର୍ଯ୍ୟନ୍ତ ଖୁଆଉଥିବି ନା, ବଡ଼ ବଡ଼ ପିଲାଟା ହେଲାଣି ନିଜ ହାତରେ ଖାଇବନି। ମାଲା ବଡ଼ ହେଲେ ସେ ନିଜ ହାତରେ ଭଲରେ ଖାଇବା ଶିଖିଯିବନି, ତମେ ଟିକେ ତାକୁ ଖୁଆଇ ଦେଉନା, ଏମିତି କହୁଛ? ୟାରେ ଟୋକା ତାକୁ ଗୁଞ୍ଚିଆ, ଏ ଆଙ୍କରେ ଏ ତା ବେକକୁ ଧରିକି କ'ଣ ଖୁଆଉଛ, ଭଲରେ ଖୁଆଉନ। ମୁଁ ଯଦି ଭଲରେ ଖୁଆଇବା ଶିଖିନି ତମେ ଖୁଆଇ ଦେଉନା, ଏତେ କଥା କହୁଛ? ଇଏ ମଲା ମୁଁ ବା ସିଆଡ଼େ ଯିବି ଶାଢ଼ୀ ପିନ୍ଧିବି। କାଇଁ ଶାଢ଼ୀ ପିନ୍ଧିନ କି? ଏଇ ବା ଗୋଟେ ପିନ୍ଧିଛ, କେତେଟା ଶାଢ଼ୀ ପିନ୍ଧନ୍ତେ କି? ଇଏ ମୁଁ ମୋ ବୋପା ଘରକୁ ଯିବି ମା, ସେଇଥିଲାଗି ତ କହୁଛି ମୋ ପୁଅକୁ ଜଲ୍ଦି ଜଲ୍ଦି ଖୁଆଇ ଦିଅ, ମୁଁ ସିଆଡ଼େ ଯାଇକି ଶାଢ଼ୀ ପିନ୍ଧିକି ବାହାରେ ଆଇଲି। ଓହୋ ତାହେଲେ ତମେ ତମ ବୋପା ଘରକୁ ଯିବ?
ହଁ, କାହିଁକି କେବେ ଆସିବି ତ କାହିଁ ପଚାରିଲନି ତ? ଶୁଭ କାମରେ ଯାଉଛ, ଅଶୁଭ କଥାଟା କେମିତି କହିବି କହିଲ? ଶୁଭ କାମରେ କିଏ ଅଶୁଭ କଥା କୁହେ ଯେ ମୁଁ କହିବି? ହଉ ହଉ, ଚାଲ ଯଦି ଖୁଆଇ ଦିଅ। ହେ, କ'ଣ କହିଲେ? ଶୁଭ କାମରେ ଅଶୁଭ କଥା କିଏ କୁହେ? ତା ମାନେ ଇଏ ଚାହୁଁନାହାନ୍ତି ମୋ ବାପ ଘରରୁ ମୁଁ ଆଉ ଫେରେ ବୋଲି। ଆରେ ହେ, ଛାଡ଼ା, କ'ଣ କହିଲ? ବୁଝିଗଲା ବୋଧେ ଆଉ।